ରାମାୟଣରେ ଦୁଇ ଜଣ ବ୍ୟକ୍ତି ଥିଲେ, ବିଭୀଷଣ ଆଉ କୈକେୟୀ। ବିଭୀଷଣ ରାବଣ ଶାସନରେ ଥିଲେ, ତଥାପି ବଦଳିଲେ ନାହିଁ। ଆଉ କୈକେୟୀ ରାମ ରାଜ୍ୟରେ ରହି ମଧ୍ୟ ସୁଧୁରି ପାରିଲେ ନାହିଁ। ସୁଧୁରିବା ଆଉ ବିଗିଡ଼ିବା ମଣିଷର ଚିନ୍ତାଧାରା ଆଉ ପ୍ରକୃତି ଉପରେ ନିର୍ଭର କରେ। ଲୁହାକୁ ଆଉ କେହି ନୁହେଁ, ତାର ଗର୍ବ ଅହଙ୍କାର ହିଁ ତାକୁ ନଷ୍ଟ କରେ। ଠିକ୍ ସେମିତି ମଣିଷକୁ ଆଉ କେହି ନୁହେଁ, ତାର ଗର୍ବ ଅହଙ୍କାର ହିଁ ନଷ୍ଟ କରେ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହେଇଯିବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖ, ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଅଛି, ତାକୁ ଦୁନିଆ କେବେ ହରାଇ ପାରେ ନାହିଁ। ସୁନା ଯେତେ ମୂଲ୍ୟବାନ ହେଉନା କାହିଁକି, ପ୍ରହାର ନ ଖାଇଲା ପର୍ଯ୍ୟନ୍ତ ଅଳଙ୍କାର ହୁଏ ନାହିଁ। ଠିକ୍ ସେମିତି ଜୀବନରେ ଦୁଃଖ କଷ୍ଟ ନ ଆସିଲା ଯାଏଁ ସୁଖ ଶାନ୍ତି ଆସେ ନାହିଁ। ସବୁବେଳେ ମନେ ରଖ, ବର୍ତ୍ତମାନର ଅବସ୍ଥା ତୁମର ଶେଷ ଅବସ୍ଥା ନୁହେଁ। ଜୀବନରେ ବହୁତ ଭଲ ଦିନ ଏବେ ବି ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟରେ ସାମ୍ନା କର।